ଯାଇକି ଶୀଘ୍ର ଶୀଘ୍ର ଅତି ଶୀଘ୍ର କୋର୍ଟରେ ଆତ୍ମସମର୍ପଣ କରି ଝାଡ଼ପଡ଼ା ଜେଲରେ ରହିଯାନ୍ତୁ। ଓକେ ଓକେ, ଏଇ ଯୋଉ ଦେବପରାଧ ସେ କରିଛନ୍ତି ପାଣ୍ଡିଆନ, ମୁଁ ସମସ୍ତଙ୍କ ବଡ଼ ଦାଣ୍ଡରେ ଠିଆ ହେଇକିରି ଶ୍ରୀମନ୍ଦିର ସାମ୍ନାରେ କହୁଛି, ହେ ପାଣ୍ଡିଆନ, ତମ ସାରା ଜୀବନ ବିତିଗଲେ ବି ତମେ ପ୍ରାୟଶ୍ଚିତ କଲେ ମଧ୍ୟ ଏ ପାପରୁ ତମକୁ କ୍ଷମା ନାହିଁ। ତମେ ଦେବପରାଧରେ ଭାଗି ହେଇଯାଇଛ ଏବଂ ଦେବପରାଧରେ ଅନ୍ୟମାନଙ୍କୁ ଭାଗି କରେଇଛ। ପାଣ୍ଡିଆର ପୁରୀ ସହର ଆସିବେ ଯଦି ମୁହଁରେ ଗୋଟେ ଚମଡା ଲଗେଇକି ସିନା ଆସିବେ, କିନ୍ତୁ ପାଣ୍ଡିଆନ ଯୋଉଭଳିଆ ସକାଳୁ ବିରୋଧର ପରେ ଆସୁଥିଲେ ଭୋର ଭୋରୁ, ଆମେ ତ ଦେଖିବୁ ସେଇ ପାଣ୍ଡିଆନ କେମିତି ଆସିକି ଏଠି ଦର୍ଶନ କରିବେ, କେବଳ ମୁହଁରେ ଗୋଟେ ଚମଡା ଲଗେଇକି ସେ ଆସିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ବର୍ତ୍ତମାନ ଏଇ ଯୋଉ ଚାରିଦୁଆର ଯେତେବେଳେ ଖୋଲାଯିବ ସେତେବେଳେ ଏଇ ଯୋଉ ସେଡ୍ ହେଇକି କୋଟି କୋଟି ଟଙ୍କା ଲୁଟ୍ ହେଉଛି, ଏହାର ଗୋଟି ଗୋଟିକିରି ତଦନ୍ତ ହଉ ଏବଂ 4,200 କୋଟି ଟଙ୍କାର ଗୋଟି ଗୋଟିକିରି ହିସାବ ପାଣ୍ଡିଆ। ନିର୍ବାଚନ ପୂର୍ବରୁ ଆମର ଯୋଉ ସରକାରଙ୍କ ବିରୁଦ୍ଧରେ ଗୋଟେ ଅନ୍ତଃସତ୍ତ୍ୱ ପ୍ରବାହିତ ହଉଥିଲା, କିନ୍ତୁ ଏହା ହିଁ ସତ୍ୟ, ଯୋଉଦିନ ଠାରୁ ଆମର କେନ୍ଦ୍ରୀୟ ନେତା ବା ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ରତ୍ନଭଣ୍ଡାର ଏବଂ ଚାରିଦ୍ୱାର କଥା କହିଲେ, ସେଇଦିନ ଠାରୁ ଏଭଳି ଅନ୍ତଃସତ୍ତ୍ୱ ଜୋରରେ ପ୍ରବାହିତ ହେଲା ଯେଭଳି ସତେ ଯେମିତି ଏକ ମହାବାତ୍ୟା ସୃଷ୍ଟି ହେଲା ଏବଂ 25 ବର୍ଷ ଗୋଟେ ବିରାଟ ବୃକ୍ଷ ଆଜି ଉପୁଡ଼ି ଧରାଶାୟୀ ହୋଇଯାଇଛି। ଏହା ନିଶ୍ଚିତ ଭାବରେ ମହାଭାରତ ଯୁଦ୍ଧ କଥା ମନେ ପଡ଼େ, ଯେତେବେଳେ କୌରବମାନଙ୍କୁ ଯେମିତି କୃଷ୍ଣଙ୍କର ଚକ୍ର ଧ୍ୱଂସ କରିଥିଲା, ଆଜି ଏହି ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର ନିଶ୍ଚିତ ଭାବରେ ଅଦୃଶ୍ୟ ଭାବରେ ସେଇମାନଙ୍କୁ ଧରାଶାୟୀ କରିଛି। ଏହା ଆମର କେବଳ ଯୋଉ ଜଗନ୍ନାଥଙ୍କ ପ୍ରତି ଅବମାନନା ଏବଂ ଯେତେବେଳେ ଆମର ଏଇଟା ବଡ ପ୍ରସଙ୍ଗ ହେଲା ଲୋକଙ୍କୁ ଏଇଟା ଭିତରେ ପ୍ରଭାବିତ କଲା, ଭାବାବେଗର କଥା, ଯୋଉ ଦିନ ଠାରୁ ଏଇ ପ୍ରସଙ୍ଗ ଉଠିଲା ଏହା ତାଙ୍କ ପ୍ରଥମେ ମୁଦ୍ଦା ନଥିଲା, ଯୋଉ ଦିନ ଠାରୁ ଏଇ ମୁଦ୍ଦା ହେଲା ସେଇଦିନ ଠାରୁ ଅନ୍ତଃସୂତ ଏତେ ଜୋରରେ ପ୍ରଭାବିତ ହେଲା ଯେ ନିଶ୍ଚିତ ଭାବେ ସମସ୍ତେ ଧରାଶାୟୀ ହେଲେ। ବର୍ତ୍ତମାନ ସରକାର ଯାହା ତାଙ୍କର ବିଜେପି ରଖିଛନ୍ତି ମୁଦ୍ଦା, ଆମେ ତା ସହିତ ଆଉ କିଛି ଯୋଡ଼ିବାକୁ ଚାହୁଁଛୁ। ଏଇ ଏମାର ମଠ ରାତି ଅଧେରେ ଖୋଳା ହେଇଛି, ତା ଭିତରେ କଣ ବାହାରିଛି କେହି ଜାଣୁନାହାନ୍ତି। ଏଇ ମଠ ମାନଙ୍କରେ ଆଗେ ସବୁ ରଖନ୍ତି ଲୁଚେଇକି ମାଟି ତଳେ ଲୁଚନ୍ତି, ତାକୁ ରାତି ଅଧେରେ ଖୋଳା ହେଇଛି, କଣ ବାହାରିଛି ଆମେ ଜାଣିନୁ। ବର୍ତ୍ତମାନ ଲୁଟ୍ ହେଇଯାଇଛି ନିଶ୍ଚିତ ଭାବରେ, ଲୁଟେରା ସରକାର କିଏ, ଏ ଲୁଟେରା ସରକାର ହଉଛନ୍ତି ପାଣ୍ଡିଆନ ଏବଂ ତାଙ୍କ ସାଙ୍ଗେ ମିଶନ ପ୍ରଭାକରନ। ଆପଣ ଦେଖନ୍ତୁ ଏଇଠି ବର୍ତ୍ତମାନ ଯୋଉ ଯେତେ କାମ ଚାଲିଛି, ଏଠି କେବଳ ତାମିଲ ଇଞ୍ଜିନିୟର, ତାମିଲ ଶ୍ରମିକ ଏବଂ ତାମିଲ ଲୋକ କାମ କରୁଛନ୍ତି, ଓଡ଼ିଶାରେ କେହି ଲୋକ ନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।